ନମସ୍କାର, ଆପଣ ସମସ୍ତଙ୍କୁ ବିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟରେ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ମୋହିତ କରିପାରିବେ। ଏହି ଦୁନିଆରେ ଏମିତି ଅନେକ ତନ୍ତ୍ରଶାସ୍ତ୍ରରେ ଅନେକ ଉପାୟ ଅଛି, ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ଯାହାଦ୍ୱାରା ଆପଣମାନେ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ମୋହିନୀ ସାହାଯ୍ୟରେ ନିଜ ଆଡ଼କୁ ମୋହିତ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଲାଜକୁଳି ଲତାର ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ ଅତି ସହଜରେ କରିପାରିବେ ଏବଂ ଏହାଦ୍ୱାରା ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଅତି ସହଜରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ, ମୋହିତ କରିପାରିବେ ବା ମୋହିନୀ କରିପାରିବେ। ଏମିତି ଅନେକ ପ୍ରେମିକ, ପ୍ରେମିକା ଅଛନ୍ତି, ସ୍ୱାମୀ, ସ୍ତ୍ରୀ ଅଛନ୍ତି, ନିଜର ପ୍ରେମିକ, ପ୍ରେମିକାକୁ ନିଜ ଆଡ଼କୁ ମୋହିନୀ କରିବା ପାଇଁ ଚାହାନ୍ତି, ନିଜର ସ୍ୱାମୀଟିକୁ ନିଜେ ମୋହିନୀ କରିବାକୁ ଚାହାନ୍ତି, ନିଜର ସ୍ତ୍ରୀଟିକୁ ନିଜ ଆଡ଼କୁ ମୋହିତ କରି ରଖିବାକୁ ଚାହୁଁଥାନ୍ତି। ଯଦି ଆପଣ ମଧ୍ୟ ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଯଦି ଆମ ସହିତ ଜଡ଼ିତ ହେଇନାହାନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଥରେ ମୁଁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଅନେକ କିଛି ଶିଖିପାରିବେ, ଜାଣିପାରିବେ। ଭବିଷ୍ୟତରେ ଆପଣଙ୍କ ଦିନେ ନା ଦିନେ କାମରେ ଆସିବ ହିଁ ଆସିବ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଲତାଟି ଦେଖୁଛନ୍ତି, ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଲାଜକୁଳି ଲତା। ଦେଖନ୍ତୁ, ଏହି ଲାଜକୁଳି ଲତା ବିଷୟରେ ଅନେକ ଭିଡ଼ିଓ ମୁଁ ବନେଇ ସାରିଛି ପୂର୍ବରୁ। କିନ୍ତୁ ସେସବୁ ଦେଖିନାହାନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓ ଦେଖି ସାରିଲା ପରେ ସେସବୁ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଲାଜକୁଳି ଲତା ବିଷୟରେ ଏବଂ ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଲେ, ସେଇ ଦିନ, ତିଥି, ନକ୍ଷତ୍ର ଅନୁସାରେ କଲେ ଆପଣମାନେ ଅନେକ କିଛି ଫାଇଦା ପାଇପାରିବେ। ଆପଣମାନେ କରିବେ କ'ଣ? ମୋହିନୀ ପ୍ରୟୋଗଟି କରିବା ପାଇଁ ଯେକୌଣସି ଶନିବାର ଦିନ, ବୁଝିଲେ, ଯେକୌଣସି ଶନିବାର ଦିନ ଏହି ଗଛର ମୂଳରେ ପୂଜାବିଧି କରିବେ। ତାହାପରେ ରବିବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥିବ, ବୁଝିଲେ, ରବିବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥିବ, ସେଇଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ରବିବାର, ନକ୍ଷତ୍ର ହେଉଛି ପୁଷ୍ୟ ନକ୍ଷତ୍ର, ବାର ହେଉଛି ରବିବାର, ପୁଷ୍ୟଯୁକ୍ତ ରବିବାର ଯେଉଁଦିନ ପଡ଼ୁଛି, ସେଇଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛଟିକୁ ପୂଜାବିଧି କରିନେବେ। ପୂଜାବିଧି କରି ଏହି ଗଛର ଚେରଟିକୁ ପୁଷ୍ୟ ନକ୍ଷତ୍ର, ପୁଷ୍ୟଯୁକ୍ତ ରବିବାର ଦିନ ଓପାଡ଼ିକି ନେଇ ଆସିବେ। ଓପାଡ଼ିକି ନେଇ ଆସିଲା ପରେ ଆପଣ ସେଇ ଗଛର ଚେରଟିକୁ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାମ ସାତ ଥର ଧରି ସେଇ ଚେରଟିକୁ ନିଜ ଗୋଟିଏ ତାବିଜରେ ପୂରେଇ ଯଦି ଝୁଣା ଦେଇ ପିନ୍ଧିବେ, ତାହେଲେ ଆପଣଙ୍କ ପ୍ରେମିକ, ପ୍ରେମିକାଟି ଆପଣଙ୍କ ହାତ ମୁଠାରେ ହେବ। ଆପଣ ଯାହା କହିବେ, ସେ ମାନିବାକୁ ଲାଗିବ। କିନ୍ତୁ ଆପଣ ଧ୍ୟାନ ଦେବେ ଯେ ପୁଷ୍ୟ ନକ୍ଷତ୍ର ରବିବାର କେଉଁ ମାସରେ ପଡ଼ୁଛି ବା କେଉଁ ଦିନ ପଡ଼ୁଛି, କେତେ ତାରିଖ ଦିନ ପଡ଼ୁଛି, ସେସବୁ ଜାଣିବା ପାଇଁ ଆପଣମାନେ ଆମ ସହିତ ଜଡ଼ିତ ହୋଇଥାନ୍ତୁ। ତା ସହିତ ଆପଣ ଯଦି ସେସବୁ ଜାଣିବାକୁ ଚାହୁଁଛନ୍ତି, କ୍ୟାଲେଣ୍ଡରରେ ଦେଖନ୍ତୁ, ନଚେତ୍ କୌଣସି ଜ୍ୟୋତିଷକାରକୁ ପଚାରନ୍ତୁ, ତାହାଠାରୁ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିଥିବେ, ତାହେଲେ ଆଗାମୀ ସମୟରେ ଆମେ ଆପଣଙ୍କୁ କେଉଁ ତାରିଖର ପଡ଼ୁଛି, କ'ଣ ପଡ଼ୁଛି, କେବେ ପଡ଼ିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବୁ। ତ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ବା ଜଡ଼ିତ ହୋଇ ରହିଥାନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।